ଓଡ଼ିଶାର ଜନଗଣଙ୍କର ପ୍ରିୟ ନେତା ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କ ଅଧ୍ୟକ୍ଷତାରେ ଆମର ଯେଉଁ ରାଜନୈତିକ ବ୍ୟାପାର କମିଟି ଅଛି, ପଲିଟିକାଲ ଆଫେୟାର୍ସ କମିଟି, ସେ ତାର ତାଙ୍କରି ଅଧ୍ୟକ୍ଷତାରେ ବସିଥିଲା ଏବଂ ସେ ବିଷୟରେ ନୂଆପଡ଼ା ସ୍ୱାଭାବିକ ଭାବରେ ନିର୍ବାଚନ ମଣ୍ଡଳୀ ତାର ଅନ୍ୟ ବିଷୟ ଆଲୋଚିତ ହେଇଛି। ସେ ବିଷୟ ଆମର ମୁଖ ସେତେବେଳର ପିଏସିର ମୁଖପାତ୍ର ଯେ ଶ୍ରୀମତୀ ପ୍ରମିଳା ମଲ୍ଲିକ ତାକୁ ଗଣମାଧ୍ୟମକୁ ଦେଇଛନ୍ତି ଏବଂ ତାପରେ ପୁଣି ଯେତେବେଳେ ଆଜି ସାଙ୍ଗଠନିକ ଏଠି ବୈଠକ ବସିଛି ଏବଂ ନୂଆପଡ଼ା, ଖରିଆର ଏବଂ ଆମର କୋମନା ଏବଂ ଦୁଇଟା ଯାକ ପୌରାଞ୍ଚଳ ଏସବୁର ନେତାମାନେ ଆସି ବସିଛନ୍ତି। ତେଣୁ ଆଜି ସେଇ ବିଷୟରେ ସମସ୍ତଙ୍କର ମତ ଏବଂ ସମସ୍ତେ ଖୁସିର କଥା, ସମସ୍ତେ ସଂକଳ୍ପ ନେଇଛନ୍ତି ଯେ ସବୁ ସଭାପତିଙ୍କଠୁ ଆରମ୍ଭ କରି ସମସ୍ତେ ଯେ ବିଜୁ ଜନତା ଦଳ ଯେଉଁ ଦଳ ଯାହାଙ୍କ ନାଁରେ ଦଳ, ତାର ନେତା ହେଉଛନ୍ତି ପ୍ରବାଦ ପୁରୁଷ ବିଜୁ ପଟ୍ଟନାୟକ ଯାହାଙ୍କ ଆଦର୍ଶରେ ଦଳ, ତାର ନେତା ହେଉଛନ୍ତି ନବୀନ ବାବୁ, ତାଙ୍କ ପଛରେ ସମସ୍ତେ ରହିବେ, ଶଙ୍ଖ ଚିହ୍ନର ପତାକା ତଳେ ରହିବେ, କାରଣ ଏ ଜିଲ୍ଲାର ସ୍ରଷ୍ଟା ହେଉଛନ୍ତି ପ୍ରବାଦ ପୁରୁଷ ବିଜୁ ପଟ୍ଟନାୟକ। ଆଜି ନୋଟିଫିକେସନ ହେଇଛି ଇଲେକ୍ସନ କମିଶନ, ବିଭିନ୍ନ ଦଳ ତାଙ୍କର ଅଙ୍କ ଛିଡ଼ିନି, ବିଜେପିର ବି ଛିଡ଼ିନି, ତେଣୁ ତାଙ୍କର ଯାହା ଦେବେ ଆମର ନିଶ୍ଚୟ ନୋମିନେସନ ଭିତରେ ସମସ୍ତେ ଦାଖଲ କରିବେ, ଆମେ ବି ଦାଖଲ କରିବୁ।